ଜଗନ୍ନାଥ। ଆଜି ହେଉଛି ଜଗତରନାଥ ଜଗନ୍ନାଥଙ୍କର ଜନ୍ମଦିନ, ଯାହାକୁ ଆପଣମାନେ ସ୍ନାନଯାତ୍ରା, ସ୍ନାନ ପୂର୍ଣ୍ଣିମା ନାମରେ ପାଳନ କରୁଛନ୍ତି। ତେବେ ଯେତେବେଳେ ଆପଣମାନଙ୍କର କୌଣସି ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପ୍ରିୟା ପ୍ରୀତି କାହାରି ଜନ୍ମଦିନ ଥାଏ, ତେବେ ଆପଣମାନେ ସୁନ୍ଦର ମେସେଜଟି ତାଙ୍କ ପାଖକୁ ପଠାଇଥାନ୍ତି। ତେବେ ଆଜି ଜଗତରନାଥ ଜଗନ୍ନାଥଙ୍କ ଜନ୍ମଦିନରେ ଆପଣମାନେ କେବଳ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମମାନେ କଥା ହେବା ଯେ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା ବା ଜଗତରନାଥ ଜଗନ୍ନାଥଙ୍କର ଜନ୍ମଦିନ କୁହାଯାଉଛି, ତାର ଇତିହାସ କ'ଣ। ଯଦି ଆପଣମାନେ ଇତିହାସକୁ ଦେଖିବେ ଭଲ ଭାବରେ, ତେବେ ଶାସ୍ତ୍ର କହେ ଯେ ମହାପ୍ରଭୁ ଦାରୁବ୍ରହ୍ମ ରୂପ ପ୍ରକାଶ ପାଇବା ପରେ ପ୍ରଥମେ ଏହି ଦିନ ସ୍ନାନ କରିଥିଲେ। ସେଥିପାଇଁ ଏହାକୁ ମହାପ୍ରଭୁଙ୍କ ପ୍ରଥମ ଲୀଳା ବୋଲି ମଧ୍ୟ କୁହାଯାଏ। ସେହି ସମୟରେ ସ୍ନାନ ମଣ୍ଡପ ନଥିଲା। ରାଜା ଇନ୍ଦ୍ରଦମ୍ନୁ କ'ଣ କଲେ ନା ଏକ କାଠର ମଞ୍ଚ ତିଆରି କରାଇଲେ। ସେଠାରେ ମହାପ୍ରଭୁଙ୍କୁ ସ୍ନାନ କରାଇଲେ। ତେଣୁ ଏହି ଉତ୍ସବକୁ ମଞ୍ଚ ସ୍ନାନ ମଧ୍ୟ କୁହାଯାଏ। ସ୍ନାନ ସମୟରେ କ'ଣ ହେଇଥିଲା ନା 108ଟି ପବିତ୍ର କଳସ ଜଳରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନଙ୍କୁ ମହାସ୍ନାନ କରାଯାଏ। ଏହି ପବିତ୍ର ଲୀଳାକୁ ସମସ୍ତ ଜାତିର, ଧର୍ମ, ବର୍ଣ୍ଣ ଲୋକ ଦର୍ଶନ କରିପାରିବେ, କୌଣସି ଅସୁବିଧା ନାହିଁ। ସେଥିପାଇଁ ଏହାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହେବାର ଲୀଳା କରନ୍ତି। ଆପଣମାନେ ଦେଖିଥିବେ ଏହି ସମୟରେ ବର୍ତ୍ତମାନ ଭାଇରାଲ ଜ୍ୱର ହେଉଛି। କୁହନ୍ତି ଯେ ପ୍ରଭୁଙ୍କୁ ଜ୍ୱର ହେଇଛି, ସେଥିପାଇଁ ସମସ୍ତଙ୍କୁ ଜ୍ୱର ବି ହୁଏ କୁହାଯାଏ। ଆମ ଓଡ଼ିଆମାନଙ୍କର ଏ କଥା ଆପଣମାନେ ଶୁଣିଥିବେ। ଏହାପରେ ନବଯୌବନ ଦର୍ଶନ ହୁଏ ଏବଂ ତାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭାବୁଛି ଏ ଯେଉଁ ଛୋଟ ଇତିହାସଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସାଙ୍ଗସାଥି ନିଶ୍ଚୟରେ ସେୟାର କରିବେ। ଏହା ଆମ ଓଡ଼ିଆ ସଂସ୍କୃତିର କଥା, ଆମ ଜଗତରନାଥ ଜଗନ୍ନାଥଙ୍କର କଥା। ଧନ୍ୟବାଦ।